ଉତ୍ତର ପ୍ରଦେଶର ଜଣେ ଅପରାଧୀ ଅତିକ ଅହମ୍ମଦ, ତାଙ୍କର ଯିଏ ସେ ଗ୍ୟାଙ୍ଗର ସେ ଗ୍ୟାଙ୍ଗଷ୍ଟରର ଯିଏ ମେମ୍ବର ଗୁଡୁ ମୁସଲିମ, ସିଏ ଆସି ଆମର ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ପୁରୀକୁ ଅପବିତ୍ର କରିକି ଗଲା। ସେଠୁ ଯାଇ ବରଗଡ଼ରେ ପହଞ୍ଚିଲା ଏବଂ ସେଠି ଆଶ୍ରୟଦାତା ଯିଏ କୁଖ୍ୟାତ ଅପରାଧୀ, ଯିଏ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ସେ କାହାର ବନ୍ଧୁ? ପୂର୍ବତନ ମନ୍ତ୍ରୀ କିଏ? ସିଏ ସୁଶାନ୍ତ ସିଂହଙ୍କର ସେ ବନ୍ଧୁ ନୁହନ୍ତି? ସେ ଗୋଚାଳନରେ ଗୋରୁ ଚାଲାଣ, ଡ୍ରଗ୍ସ, ଆର୍ମସ ଆମ୍ୟୁନେସନର ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ଅଛି। ସିଏ ଯଦି ଆସିକି ଓଡ଼ିଶାରେ ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ସମସ୍ତେ ଜାଣିଛେ, ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଘଟଣା ଘଟି ଚାଲିଛି, ଇଏ ଲନେସନେସ୍ ନୁହେଁ ତ ଆଉ କ'ଣ?